मु तो कॉलेज पिला मो पाखे पैसा कहीं जदि पाखे पैसा नहीं ताल तुम स्कूटी पछरे बसे मते 100टा होम्स गणी गणी के दिया तोर सब फाइन माफ हो जीवो ସେଇଠି ଶୁଣୁଛ ଆଜି ମନେ ଅଛି ନା ନାଇଁ ବା ଗ୍ରୁପ ଭରା 12ଟି 1200 ଟଙ୍କା ଯୋଗାଡ଼ କରିଛ ନା ନାଇଁ ଟଙ୍କା କୋଉଠୁ ଆଣିବି କେମିତି ଘର ଚଳୁଛି ଭଲ ମନ୍ଦ କଥା ତମେ ଜାଣିବ ନା ପରା ହଁ ବିଷ ଖାଇବ ଟଙ୍କା ଟେ ପରେ ନାହିଁ ଦେଖ ତମେ ବିଷ ପଇସା ଆଉ କୋଉ ଦିନ ସୁବିଧା ଦେଖି ଆଣି ଖାଇଦବ କିନ୍ତୁ ମୋ ଧନଲ ମୋ ଗ୍ରୁପ କିସ୍ତିଟା ଆଗ ଭରିଦିଅ ହଁ ବା ଭଇଟା ତ ପୁରୁଣା ହେଇଗଲାଣି ମରିଗଲେ ଆଉ ଗୋଟେ ନୂଆ ବାହା ହବୁ ବଜେଟ ମାଗିନା ହର ମାସରେ ଖାଲି ଟେନସନ ଦଉଛି ଗ୍ରୁପ ତମ ଭଳି କୋଉ ମାଗିନାଟା ସେ କହିଲ ଆଜିକାଲି ସରକାର ତ ଦୁନିଆ ସୁବିଧା ଦେଲାଣି ମାଇପେ ମାଛ ଚାଷ ଠାରୁ ଛତୁ ଚାଷ ଯାଏ କଲେଣି ବଡି ତିଆରଠୁ ଚଢି ଫ୍ୟାକ୍ଟ୍ରି ଯାଏ ଗଲେଣି ଆଉ ତେମେ ପୁଳା ମାଇପେ ଆଜି ଗ୍ରୁପ ଲୋନ ଆଣି ଖାଇଦେଇ ଚିତା କରି ବୁଲିବ